ହତ୍ୟାକୁ ଯେକି ଯୋଉ ଆକଳନ କରାଯାଇଥିଲା ତାହା ସଠିକ୍ ବୋଲି ପ୍ରମାଣିତ ହୋଇସାରିଛି ଏବଂ ଦେଖୁଛନ୍ତି ପବନର ବେଗ ବର୍ତ୍ତମାନ ଧୀରେ ଧୀରେ ବଢ଼ୁଛି ଏବଂ ସକାଳର ଆକଳନ ଅନୁସାରେ ଯେଉଁ IMD ଯେଉଁ ଆକଳନ କରିଛି ଆକଳନ ଅନୁସାରେ ଯଦି ଆମେ ଦେଖିବା ଯେଉଁ କୁହାଯାଇଛି କି ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ସେହି ସମୟରେ ପବନର ବେଗ 100 ରୁ 120 ରହିବ ଏବଂ ଝଟକା ପବନ ଯାହାକୁ ଗଷ୍ଟିଙ୍ଗ ୱିଣ୍ଡସ୍ କୁହାଯାଏ ତାହା 120 ରହିବ ବୋଲି ଯାହା ସୂଚନା ମିଳିଛି ତ ନିହାତି ଭାବରେ ଦେଖନ୍ତୁ ମୁଁ ବର୍ତ୍ତମାନ ଯେଉଁ ରହିଛି ପେଣ୍ଠରେ ଅଛି ଆଉ ଏ ଯେଉଁ ସମୁଦ୍ର ଦେଖୁଛନ୍ତି ଏ ସମୁଦ୍ର ହିଁ ଏ ସମୁଦ୍ରରେ ଯଦି କହିବା ପାଖାପାଖି ପୂର୍ବରୁ ମଧ୍ୟ 2-3ଟି ଗାଁ ଏ ସମୁଦ୍ର ଭିତରକୁ ଲୀନ ହୋଇକି ପଳାଇ ଯାଇଛି ଏବଂ ଯଦି କହିବା ଫରେଷ୍ଟ ଯେଉଁ ରହିଛି ଫରେଷ୍ଟ ଅଫିସ 2ଟି ମଧ୍ୟ ଏ ଜାଗାରେ ଥିଲା ଆଉ ଯାହା ସମୁଦ୍ର ଭିତରକୁ ପୂର୍ବ ବାତ୍ୟାରେ ପଳାଇ ଯାଇଛି ବୋଲି ଲୋକଙ୍କର ମଧ୍ୟ କହିବାର ଅଛି ଆମେ କିଛି ସ୍ଥାନୀୟ ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଇତିଶ୍ରୀ କିଭଳି ଭାବରେ ଯେଉଁ ବାତ୍ୟାର ମୁକାବିଲା ସେମାନେ ମଧ୍ୟ କରୁଛନ୍ତି କାହିଁକି ନା ଯଦି ଦେଖିବା ସରକାର ଯେତିକି ମୁକାବିଲା କରୁଛନ୍ତି ସେମାନେ ମଧ୍ୟ ସେହି ହିସାବରେ ପ୍ରସ୍ତୁତ ଅଛନ୍ତି ମୋସା ବର୍ତ୍ତମାନ ଯଦି କହିବା ବାତ୍ୟାର ସମୟ ବାତ୍ୟା ସମୟରେ କେମିତି କ'ଣ ଦେଖୁଛ ଏ ସମୁଦ୍ର ଭିତରେ ଅନେକ ଗାଁ ପଳାଇଛି ବୋଲି ବି ମଧ୍ୟ କୁହାଯାଏ 3ଟା ଗାଁ ଯାଇଛି ପଳେ କାନପୁର ଗୋଟିଏ ଗାଁ ଯାଇଛି ଗୋଟେ ଯାଇଛି ଗୋଇପୁର ଗୋଟିଏ ଗାଁ ଯାଇଛି ପଳେଇ ଏ 3ଟା ଗାଁ ତା ଭିତରେ ପଳେଇଲାଣି ତାପରେ ଆମ ଗାଁ ବି ପଳେଇ ଯାଇଥାନ୍ତା କେବଳ ଏ J2 ପାଇଁ ଆମେ ସାହସ କରି ଏଠି ଘରଦ୍ୱାର କରି ରହିଛୁ ଯଦି କହିବା ବାତ୍ୟା ଆସୁଛି ବାତ୍ୟାରେ ଲୋକଙ୍କୁ ଆଶ୍ରୟସ୍ଥଳୀକୁ ନିଆହେଉଛି ଆପଣମାନେ ବର୍ତ୍ତମାନ ସୁଦ୍ଧା ଯାଇନାହାନ୍ତି କି ନା କାଲିର ସିଚୁଏସନ୍ ଟିକେ ଭଲ ଥିଲା ଆଜି ସକାଳୁ ଯେଉଁ ସିଚୁଏସନ୍ ଆରମ୍ଭ କଲାଣି ଆଧିଅରେ ଆମେ କେବେ ରହିପାରିବୁ ନା ଘରେ ବାତ୍ୟାଶ୍ରୟସ୍ଥଳୀକି ଯିବାକୁ ବାଧ୍ୟ ହେବୁ ଯଦି କହିବା ଏ ଯେଉଁ ପବନର ବେଗ ଧୀରେ ଧୀରେ ବଢ଼ୁଛି ବର୍ଷାର ମାତ୍ରା ବଢ଼ୁଛି ଏହାର ଭିତରେ ଲୋକେ ଯେଉଁ ରହୁଛନ୍ତି ସରକାର ମଧ୍ୟ ଅନୁରୋଧ କରୁଛନ୍ତି କି ସମସ୍ତେ ବାତ୍ୟା ଆଶ୍ରୟସ୍ଥଳୀକୁ ଯାଆନ୍ତି ଯିବେ ସରକାର ଯାହା କହିବେ ତାହା କରିବାକୁ ବାଧ୍ୟ ହେବେ କାରଣ ଏଠି ସୁବିଧା ନାହିଁ ଦେଖୁନାହାନ୍ତି ଛୋଟିଆ ଛୋଟିଆ ପଥର ପଡ଼ିଛି ଇଏ ପଥରକୁ ଇଏ ସମୁଦ୍ର ମାନିବ କହୁନାହାନ୍ତି ଆମେ ସମୁଦ୍ର ଭିତରେ ରହିଛୁ ନା ଆଉ ଆମେ କ'ଣ ଗାଁ ବୋଲିକରି କେଉଁଠି ସମୁଦ୍ର ଭିତରେ ଆପଣଙ୍କର ଜୀବନ ଜୀବିକା କ'ଣ ଆମର କେବଳ ଜୀବନ ଜୀବିକା ହେଉଛି ଧାନ ଫସଲ ଆଉ କିଛି ନାହିଁ ନିହାତି ଭାବରେ ଦେଖନ୍ତୁ ଧାନ ଫସଲ ଆଉ ଯେମିତି କହୁଥିଲେ ଏଇ ଯେଉଁ ଗାଁ ଏ ଯେଉଁ ସମୁଦ୍ର ଦେଖୁଛନ୍ତି ଇତିଶ୍ରୀ ଏ ସମୁଦ୍ର ଭିତରେ ପାଖାପାଖି ଯଦି କହିବା 3ଟି ଗାଁ ପୂର୍ବରୁ ଲୀନ ହୋଇସାରିଛି ଆଉ ବର୍ତ୍ତମାନ ଯେଉଁ ଦେଖୁଛନ୍ତି ପବନର ବେଗ ବଢ଼ୁଛି ଆଉ କ୍ୟାମେରା ପର୍ସନ୍ ସୁମନ ଲଗାତାର ଭାବରେ ସେଇ ଭିଜୁଆଲ ଦେଖାଉଛନ୍ତି ଏ ଜୁଆରର ଉଚ୍ଚତା ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ଆହୁରି ବଢ଼ିପାରେ ବୋଲି କୁହାଯାଉଛି ଆଉ ବର୍ତ୍ତମାନ ଜୁଆର ହେଲେ ଭୟଙ୍କର ରୂପ ନେବ ଆଉ 9-10 ଭିତରେ ଜୁଆର ଆରମ୍ଭ ହେବ 11-11:30 ବେଳକୁ ଏ ପଥର ବୁଡ଼ିଯିବ ଆପଣ ଆସିକି ଫେର ଲାଇଟ୍ ନେବେ ଏ ପଥର ଟୋଟାଲ ବୁଡ଼ିଯିବ କାଲି ରାତିରେ ଯାଇକି ସେ ବଦ ବଡ଼ରେ ହେଇଯାଇଥିଲା ଜୁଆର ଟାଇମ୍ରେ ଆମେ  11:30-12 ବେଳେ ଆସି ଦେଖିଥିଲୁ ଆପଣମାନେ ଫସଲ କରିଛନ୍ତି ଫସଲକୁ ନେଇକି ଏବେ ଚିନ୍ତାରେ ବହୁତ ଚିନ୍ତାରେ ଆମର ତ ଆଉ କିଛି ଫସଲ ନାହିଁ କେବଳ ଧାନ ଆଉ କିଛି ନାହିଁ ବିରି ହୁଏ ନା ମୁଗ ହୁଏ ନା କିଛି ହୁଏ ନା ଆମର ଏଇଟା ଲୁଣା ଏରିଆ କେବଳ ମାତ୍ର ଖରିଫ ଫସଲ ଧାନ ଆଉ କିଛି ନାହିଁ ଆମେ କେବଳ ଏ ଧାନକୁ ଆଶ୍ରୟ କରି ଏଠି ପଡ଼ି ରହିଛୁ ନିହାତି ଭାବରେ ଧାନ ଫସଲ କରିଛନ୍ତି ବିଲରେ ଚାଷୀ ଅଛନ୍ତି ଏବଂ ବିଲରେ ଯେଉଁ ଚାଷୀମାନେ ଅଛନ୍ତି ବର୍ତ୍ତମାନ ଚିନ୍ତା କରୁଛନ୍ତି କି ବିଲରେ ଯେଉଁ ଧାନ ଫସଲ ହୋଇଥିଲା ସେ ଫସଲ ବର୍ତ୍ତମାନ ଯେଉଁ ରହିଛି ବାତ୍ୟାରେ ନଷ୍ଟ ହେବାର ମଧ୍ୟ ଯାହା ସୂଚନା ପୂର୍ବରୁ ମଧ୍ୟ ମିଳିସାରିଛି ମୁଁ କ୍ୟାମେରା ପର୍ସନ୍କୁ କହିବି ଲଗାତାର ଭାବରେ ସେ ଭିଜୁଆଲ୍ସ ଗୁଡ଼ିକୁ ଦେଖେଇବେ କିଭଳି ଭାବରେ ଯେଉଁ ପବନର ବେଗ ରହିଛି ଯେଉଁ ତୀବ୍ରତା ରହିଛି ତାହା ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ପବନର ବେଗ ଯେଉଁ ମାତ୍ରାରେ ବଢ଼ୁଛି ତାହାକୁ ନେଇକି ବର୍ତ୍ତମାନ ଯଦି କହିବା ଯେଉଁ ରହିଛି ଗଷ୍ଟିଙ୍ଗ ୱିଣ୍ଡସ୍ ଯେଉଁ କୁହାଯାଉଛି ଯେଉଁ ଝଟକା ପବନ ତାହା ନିହାତି ଭାବରେ 120 ହୋଇପାରିବ ଯାହା ଆଞ୍ଚଳିକ ପାଣିପାଗ ବିଭାଗରୁ ଆକଳନ କରାଯାଇଛି ସେ ଆକଳନ ନିହାତି ଭାବରେ ଯେଉଁ ଯେଉଁ ରହିଛି ସତ ହେବ କାହିଁକି ନା ଯେଉଁ ପବନର ବେଗ ବର୍ତ୍ତମାନ ଯଦି କହିବା ଗତକାଲି ଆମେ ଏହି ସ୍ଥାନରେ ଥିଲୁ ଥିଲାବେଳେ ଜୁଆର ସେତିକିଟା ନଥିଲା ହାଲକା ମେଘ ସହ ଝିପଝିପ୍ ବର୍ଷା ହେଉଥିଲା କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବା ବର୍ଷାର ମାତ୍ରା ବଢ଼ିଛି ଏବଂ କଣ୍ଟିନ୍ୟୁଅସ୍ ଭାବରେ ଯଦି କହିବା ଲଗାତାର ଭାବରେ ବର୍ଷା ଚାଲିଛି ବର୍ଷା ଆରମ୍ଭ ହୋଇଛି ଏବଂ ଏଇ ପେଣ୍ଠର ଏଇ ସମୁଦ୍ର କୂଳରେ ଯଦି କହିବା ପୂର୍ବରୁ 3-3ଟି ଯଦି ଗାଁକୁ ଏ ସମୁଦ୍ର ଖାଇସାରିଛି ଏ ସମୁଦ୍ର ଗିଳିସାରିଛି ଆଉ ବର୍ତ୍ତମାନ ପେଣ୍ଠ ବାସିନ୍ଦା ଯେଉଁମାନେ ଅଛନ୍ତି ସମୁଦ୍ର କୂଳରେ ବର୍ତ୍ତମାନ ଚିନ୍ତାରେ ଅଛନ୍ତି ଯାହା ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଥିଲା କି ଧାମରାରୁ ଆରମ୍ଭ କରିକି ଭିତରକନିକା ଭିତରେ ରହିବ ତ ନିହାତି ଭାବରେ ପେଣ୍ଠ
ଚୁଆ ଏସବୁ ଜାଗା ଯେଉଁ ଗୁଡ଼ିକ ରହିଛି ଏ ଜାଗା ଗୁଡ଼ିକରେ ରହୁଥିବା ଲୋକେ ଅଧିକ ପ୍ରଭାବିତ ହେବେ। ସାତଭାୟାର କଥା ବି ଆମେ ପୂର୍ବରୁ ଅନେକ ଥର ଦେଖିଛେ କି ସାତଭାୟା ଅଞ୍ଚଳରେ ବି କିଭଳି ଭାବରେ ଅନେକ ଗାଁ ସମୁଦ୍ର ଭିତରକୁ ଚାଲି ଯାଇଛି। ତ ନିହାତି କେଉଁଠି ନା କେଉଁଠି ବର୍ତ୍ତମାନ ଲୋକଙ୍କ ଭିତରେ ଭୟ ପଶିଲାଣି। ଗତକାଲି ମଧ୍ୟ ଯେଉଁମାନେ ବାତ୍ୟା ଆଶ୍ରୟସ୍ଥଳୀକୁ ଯାଇନଥିଲେ ବର୍ତ୍ତମାନ ସେମାନେ ବାତ୍ୟା ଆଶ୍ରୟସ୍ଥଳୀକୁ ଯିବାର ଆରମ୍ଭ କରିଦେଲେଣି। କାହିଁକି ନା ଏ ଯେଉଁ ବାତ୍ୟାର ଭୟବତା ବାତ୍ୟାର ଯେଉଁ ଭୟ ଆତଙ୍କ ବର୍ତ୍ତମାନ ଧୀରେ ଧୀରେ ବଢ଼ିବାରେ ଲାଗିଛି। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।